ଝାରସୁଗୁଡ଼ା ଜିଲ୍ଲା ବିଜେପି ପାର୍ଟି ଆଡୁ ଝାରସୁଗୁଡ଼ା ବସ୍ଷ୍ଟାଣ୍ଡର ଗାନ୍ଧୀ ମୂର୍ତ୍ତି ସାମ୍ନାଥି ବିଜେଡିର ଶାସନ ନୀତିକେ ବିରୋଧ କରି ତିନି ଘଣ୍ଟିଆ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିବାଦ ସଭାତି ବିଜେପିର ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ, ତ୍ରିନାଥ ଗୋଆଲ ଆଉ ବିଜେପି କର୍ମୀମାନେ ଯୋଗ ଦେଇଥିଲେ। ବଡ଼ମାଲ ଥାନାର ସାପଡ଼ାନେ ଗୋଟେ ଅଜଣା ଗାଡ଼ି ଧକ୍କାତି ଜଣେ ସ୍କୁଟି ଚାଳକ ଗୁରୁତର ଆହତ। ଗୋଟେ ଅଜଣା ଗାଡ଼ି ଧକ୍କାତି ସାପଡ଼ାତି ଜଣେ ସ୍କୁଟି ଚାଳକ ଆହତ ହୋଇକରି ପଡ଼ିଥିଲେ। ସ୍ଥାନୀୟ ଲୋକମାନେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ସଦର ମେଡିକାଲକେ ପଠାଇଥିବାର ଜଣାପଡ଼ିଛି। ବ୍ରଜରାଜନଗର ବିଜୁ ଜନତା ଦଳ ଆଡୁ ବିଜେଡିର 25ତମ ପ୍ରତିଷ୍ଠା ଦିବସ ବିଜୁ ପଟ୍ଟନାୟକ ଛକ୍ନେ ପାଳିତ ହୋଇଯାଇଛି। ଏହି ଅବସରଟି ବ୍ରଜରାଜନଗର ବିଧାୟିକା ଅଲକା ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନଗରପାଳ ଜାଗ୍ୟ ସିନି ଓରାମ, ଉପନଗରପାଳ ଗୋପାଳ ସୀତାନୀ ସାଙ୍ଗେ ବିଜେଡିର କର୍ମୀମାନେ ଉପସ୍ଥିତ ଥିଲେ। ଓପିଟିସିଏଲ୍ ଆଡୁ ବିଜୁଳି ତାର ଟଣା ହେବାରକେ ଥିବାର ବେଳେ ଆସବାକାଲି ବ୍ରଜରାଜନଗର ଅଞ୍ଚଳର ଅନେକ ଜାଗାଥି ସକାଳର 8 ବଜୁ ସନ୍ଧ୍ୟାର 5 ବଜେ ତକ ବିଜୁଳି ସେବା ବନ୍ଦ ରହିବା ବୋଲି ଓଡ଼ିଶା ଶକ୍ତି ସଞ୍ଚାର ନିଗମ ଆଡୁ ସୂଚନା ଦିଆଯାଇଛି। ବଡ଼ମାଲ ଥାନା ଅଞ୍ଚଳର ଗୋଟେ ଘରୋଇ କାରଖାନାଥି ଶ୍ରମିକ ଭାବେ କାମ କରୁଥିବା ଜଣେ ମହିଳା ଡ୍ୟୁଟି ସାରିକରି ଘରକେ ଫେରୁଥିବା ବେଳେ ଜଣେ ବ୍ୟକ୍ତି ଆସିକରି ଅସଦାଚରଣ କରବାର ସାଙ୍ଗେ ମାଡ଼ ମାରିଥିବା ନେଇକରି ମହିଳା ବଡ଼ମାଲ ଥାନାଥି ଅଭିଯୋଗ କରିଥିବାର ପୋଲିସ ଆଡୁ ସୂଚନା ମିଳିଛି। ଝାରସୁଗୁଡ଼ା ବିଜେଡି ଆଡୁ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରଟି ଝାରସୁଗୁଡ଼ା ବିଜେଡି ଆଡୁ ବଡ଼ମାଲ ଥିବାର ବିଜୁ ପଟ୍ଟନାୟକ ମୂର୍ତ୍ତି ଫୁଲମାଲା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମଟି ବିଜେଡିର ବରିଷ୍ଠ ନେତା ତାପସ ରାୟ ଚୌଧୁରୀଙ୍କ ସାଙ୍ଗେ ବିଜେଡିର ବରିଷ୍ଠ ନେତା ଆଉ କର୍ମୀମାନେ ସାମିଲ ଥିଲେ। ଜେନ୍ ଏଣ୍ଟରପ୍ରାଇଜେସ୍, ଏନ୍ ଏକ୍ସକ୍ଲୁସିଭ୍ ଇଲେକ୍ଟ୍ରୋନିକ୍ ଶୋରୁମ୍ ନାଓ ଇନ୍ ଝାରସୁଗୁଡ଼ା, ୱାନ୍ ଷ୍ଟପ୍ ସଲ୍ୟୁସନ୍ ଫର୍ ଅଲ୍ ୟୋର୍ ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍। Mobile phone of all brands including iPhone, smart watches and mobile accessories available here. Jain Enterprises, Purna Basti Chowk. Book your order now.